तबे क्षीरटा कोन गलो दबो एठी थाउ क्षीर कौन हम पड़ी था मु सेदिन पकेया भूली गली बाबा रे आमर मैगी हम दुनिया आइटम मैगी देखा जाता भाई तेल पड़ा तेल तातला पर एटा कौन रसुण पड़ा खड़िका के नहीं पळैलानी खड़िका हे तो पछाड़े रोसैया आमर पूरा फिट रोसैया लुगापटा खोलिक नंगा है गला बेसी पोड़ी गले पिता लगे पिता लगिलानी ता देर खड़िका रखुनु किसी असुविधा हेनी तापर पियाज हाथ में पका छुरी रे न पकला हेनी लंका भी पकईदेलु लंका पियाज देखिया मैगी हूँ आम सारा 2 मिनिट मैगी हूँ 6 घंटा लगे दो मिनट ये गला गैस जो दौनु बढ़ाऊनु टे ना पड़ोनी दे मु चलाऊे तू पका कौन पके पियाज कौन नाली पड़ी हम ना खाली जस्ट भाजी हम भाजी हो ये कंचा अच्छे नुण पड़ो ना सब मैंने आउ कौन पड़ो हल्का भाजी हो गला नमक एत लुण दौ नुणिया लगे मत से नाड़ुआ नाड़ुआ भाया लगे मुझे खाइबी नहीं कह दौ एत देगुड़ा हल्दी देवनी हे प्रभु मो पुआ कौन करो माँ ये खाई हेनी एत राग भगवान प्रभु कि धंदा ये चलई कौन से गंधाइबा से हे मैगी मसला पकेबुनि के ये कम हला ना था कम हो ये करना एठी ठिया हेई होउचे मु आथर करथिल ठिया हेई होउनतला पड़ी पड़ी तू पोड़ी देइथिलु मु चलाउची ये बाबा रे ना पड़ोनी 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 मोर पा गैस सिम पड़ोनी बे रोसैया रोसई कर हेल्पर रोसैया कर रोसई मु होची हेल्पर सेटा फेरे कौन धड़ा धड़ाटा जोटा पास्ता रे पकेइथिले हमें हाँ एक्सपायर हो गला पकड़ देली पैकेट
ଧୂଳି ମୁଳି ହେଇକି ଯାହା ହେଇଥିଲା ବାନ୍ଧିକି ବି ଟିକେ ରଖୁନଥିଲ। ସେଗୁଡ଼ାରେ ଜାଣିଛି କି ଇଏ ଗୋଟେ ପ୍ୟାକେଟ ଖୋଲା ହେଇକି ପଡିଛି ତାକୁ ବାନ୍ଧିବନି। ସେ ବାବା ରଖିଥିଲେ ନା ଦୋକାନରେ, ମୁଁ ଜାଣିନଥିଲି। ସେଇ ଯୋଉ କ'ଣ ଇଏ ମିନେଜ ଏ କ'ଣ କ୍ଷୀର ପଡ଼ିଗଲା। ଗ୍ୟାସ୍ ଦେମି ନା ଏଇ ସିମ୍ରେ ହବ? ସିମ୍ ଥବି କିନା ଏ କଇଁଚି ଦିଅନି। ଇଏ ଫୁଟିବନି ନହେଲେ। କ୍ଷୀର ପଡ଼ିଲାଣି। ମ୍ୟାଗି ହେଉଛି କ୍ଷୀର ଦିଆହେଇକି, ଚିଜ୍ ଦିଆହେଇକି। ଚିଜ୍ ଦିଆ ହୁଏ। ତୁ ଗୋଟେ ମ୍ୟାଗି ଦୋକାନ ନହେଲେ ଷ୍ଟଲ୍ ଖୋଲୁନୁ। ମ୍ୟାଗି ଷ୍ଟଲ୍ ନହେଲେ ଗୋଟେ ଖୋଲ। ନା କାହିଁକି ମତେ ଭଲ ନ ଲାଗିଲା କ'ଣ ହେଲା? ତତେ ତ ଭଲ ଲାଗୁଛି ନା। ହେଇଗଲା। ତାପରେ କ'ଣ ହବ? ପୁରା ଇଏ ଟାଇଟ୍ ପୁରା। ଇଏ ଗରମରେ ପଇଲେ କ୍ଷୀର ହେଇଗଲା। ଏତେ ଗୁଡ଼ା କାହିଁ ପକଉଛୁ? ହଁ ମ୍ୟାଗିଟାକୁ ଆଗେ ସିଝେଇକି ରଖିଦେଇଥାନ୍ତୁ ଟିକେ। ଦେ ପକା। ଆଉ ପକାନା, ଆଉ ପକାନା, ଆଉ ପକାନା। ଏଇ ହେଇଯିବ। ଆଉ ପକାନା, ଆଉ ପକାନା। ନିଏ ଏଟାକୁ ରଖିଦେନି କହୁଛି ଆଉ ପକାନା। ବେକାରିଆ ପିଲା ନେଇକି କ'ଣ ଏଗୁଡ଼ା ସବୁ ପକେଇକି କରୁଛି ଇଏ। ଦେ ପକା ଜଟ। ହେଇଯିବ ସେ ମିଶିଯିବ। ବାସ୍ନା ଦେଖୁଛୁ ନା କ'ଣ ଗନ୍ଧ ହେଉଛି? ବାସନା ଦୁଧିଆ ଦୁଧିଆ ଗନ୍ଧ ହେଉଛି। ମେଞ୍ଚେ କ୍ଷୀର ଦେଇଦେଇଛୁ ଆଉ। ରସ ଟିକେ ଫୁଟୁ ପାଣି। ଆଜ୍ଞା ପାଣି ଫୁଟି ନାହିଁ ମ୍ୟାଗି ଫୁଟୁଛି। ରୋଷେଇଆ ପୁରା ଆଉ ପୁରା ଫୁଲ ରୋଷେଇଆ। ଖାଲି ଧିଅ ହେଇଛୁ ନହେଲେ ତତେ ଦେଖେଇ ଦେଇଥାନ୍ତି ରୋଷେଇଆ ଭେଷଟା। କାଲି ଧିଅ ନ ହେଇଥିଲେ ଲୁଗାପଟା ପିନ୍ଧିଥିଲେ ତ ଦେଖେଇଥାନ୍ତି ରୋଷେଇଆ ଭେଷ କେମିତି। ହୋଲି ସ୍ପେଶାଲ ମ୍ୟାଗି। ଏବେ ଟିକେ ରୋଷେଇଆ ମୁହଁଟା ଦେଖାନି। କିଏ ଦେଖା ରୋଷେଇଆ ମୁହଁଟା? ଆଉ ନିଅନ୍ତୁ ସାର୍ ଏବେ ଆପଣ କ'ଣ କରୁଛନ୍ତି କରନ୍ତୁ। 6ଟା ନା ଏଟା କ'ଣ ଏଟା ପାଠ ପଢୁଛି ନା ଏଟା ମୂର୍ଖଟା। ହଁ ମୁଁ ଭିଡ଼ିଓରେ ତୁ ମୋ ପୋଲ୍ ଖୋଲିବୁନି ନା। ମୋ ଭିଡ଼ିଓରେ ମୋ ପୋଲ୍ ଖୋଲିବୁ ତୁ। ଭୁଅତ ହେଇଛୁ ଆଉ କ'ଣ କରିବୁ।
ତ ଅଙ୍ଗନବାଡ଼ି ପାସ ସ୍କୁଲ ଯାଇଥିଲେ ସିନା କ'ଣ ହେଇଥାନ୍ତା। କ'ଣ କରିବା। ରାଗ କମିଗଲା ଖାଇଯାଉ। ବହୁତ କମ। ଉଜାଡ଼ି ଦେଉଛି। ରେଡ଼ି ହେଇଗଲା ମୁଁ ଉଜାଡ଼ି ଦେଉଛି ତୁ ତୋର ମୋବାଇଲ ଧର। ଏ କ'ଣ ଧରିବ ସବୁ? ତୋର ପା ଅଛି କେତେ? 2ଟା। କେମିତି ଜାଣିମି 2ଟା? ଅନୁମାନ ତୁ ଯେତିକି ଖାଇବା କଥା ନେଇଯିବୁ। 6ଟା କରିଛି, ଯେତିକି ଖାଇବା କଥା ତୁ ତୋର ଖାଇବୁ। ଚାମଚ 2ଟା କାଢ଼ିଦେ ପ୍ଲେଟ୍ରୁ, ନହେଲେ ଫେରେ ବଲ ବଲ ହେଇଯିବ ଚାମଚ। ଭଲ ନ ଲାଗିଲେ ମୁଁ କିନ୍ତୁ ଖାଇବିନି। ଆଉ ଭଲ ନ ଲାଗିଲେ ତୁ ଖାଇବୁ। ଆଉ କ'ଣ ଆଉ? ଧଳା ଧଳା ଦେଖାଯାଉଛି କଞ୍ଚା କ୍ଷୀରକୁ ଫେରେ ସେ ଯେଉଁ କ'ଣ ସେଟା ମିଉନିଜ୍ କ'ଣ ପକେଇଥିଲେ ହେଇଥାନ୍ତା। ସେଟା କ'ଣ ପକେଇଲୁ? ଯେଉଁଟା ଧଳା ଧଳା ପ୍ଲେଟ୍ ଭଳିଆ ପତ୍ର ଚିଜ୍। ତୁ ଚିଜ୍